ନମସ୍କାର। ସମାଧାନ ତରଫରୁ ଆୟୋଜିତ ଏହି ସୂଚନା ଅଧିକାର ଆଇନ ସମ୍ପର୍କୀୟ ବ୍ୟବହାର ଏବଂ ଫଳାଫଳ ସମ୍ପର୍କୀୟ ସଂକ୍ଷିପ୍ତ ଆଲୋଚନା ଚକ୍ର ଅବସରରେ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆମ ସମାଜରେ ଅନେକ ସମୟରେ ଆମର କିଛି ଅଧିକାରୀ ଜନସାଧାରଣଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଥାନ୍ତି, ଅବହେଳା କରିଥାନ୍ତି। ଏହା ଫଳରେ ଜନସାଧାରଣଙ୍କର ସମସ୍ୟା ବୃଦ୍ଧି ପାଇବା ସହିତ ସରକାରଙ୍କ ପ୍ରତି, ସରକାରୀ କର୍ମକର୍ତ୍ତାଙ୍କ ପ୍ରତି ଜନସାଧାରଣଙ୍କର ଅସନ୍ତୋଷ ବୃଦ୍ଧି ପାଇଥାଏ। ଏହି ପରିସ୍ଥିତିରେ ଆମେ ଯେଉଁ ଭାଇ ଭଉଣୀମାନେ ସାମାଜିକ ସ୍ତରରେ କାର୍ଯ୍ୟ କରୁଛନ୍ତି, ଆମର କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କର ସମସ୍ୟା ଗୁଡ଼ିକୁ ସଠିକ୍ ଭାବେ ଜାଣିବା ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ତା'ର ସମାଧାନ ପାଇଁ ଲିଖିତ ନିବେଦନ କରିବା। ଲିଖିତ ନିବେଦନ ସତ୍ତ୍ୱେ ଯଦି କର୍ତ୍ତୃପକ୍ଷ ତାଙ୍କ ଦାବି ପୂରଣରେ ତାଙ୍କ କର୍ତ୍ତବ୍ୟ କରିବାରେ ଅବହେଳା କରନ୍ତି, ତେବେ ସୂଚନା ଅଧିକାର ଆଇନ ଅନୁସାରେ ଆମେ ଆମ ନିବେଦନ ପତ୍ର ଉପରେ କି ପ୍ରକାର ପଦକ୍ଷେପ ନିଆଯାଇଛି ତାହା ଅବଗତ ହେବା ପରେ, ଯେଉଁ ସୂଚନା ଅନୁସାରେ ଆମେ ଯେଉଁ ତଥ୍ୟ ପାଇବା, ଯଦି ସେଥିରେ କିଛି ଅନିୟମିତତା, ଅବହେଳା କରିବାର ପ୍ରଦର୍ଶନ ହୋଇଥାଏ, ତେବେ ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ଗଣମାଧ୍ୟମ ପ୍ରତିନିଧି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ଆମେ ଜନସାଧାରଣଙ୍କ ସମସ୍ୟାର ପ୍ରତିକାର ଦିଗରେ ଉଦ୍ୟମ କରିବା ଆବଶ୍ୟକ। ସମାଧାନ ତରଫରୁ ଆମ ନିକଟକୁ ଆସୁଥିବା ଅନେକ ଭାଇ ଭଉଣୀଙ୍କୁ ଆମେ ଏପରି ଭାବରେ ତାଙ୍କ ପ୍ରତିଶ୍ରୁତି ଦେଇଛୁ ଯେ ଆମ ନିକଟକୁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ଯେଉଁ ଦାବି ସମ୍ପର୍କରେ ଆମେ ନିବେଦନ ଲେଖିଛୁ, ନିବେଦନ ପତ୍ର ଲେଖି ଦେଇଛୁ। ତା ସହିତ ସୂଚନା ଅଧିକାର ଫର୍ମ ପୂରଣ କରି ମଧ୍ୟ କର୍ତ୍ତୃପକ୍ଷଙ୍କୁ ତାଙ୍କ ମାଧ୍ୟମରେ ଆମେ ସୂଚନା ମାଗି ବିଭିନ୍ନ ସମସ୍ୟାର ପ୍ରତିକାର ଦିଗରେ ଉଦ୍ୟମ କରି ଆସିଛୁ। ଆମ ନିକଟରେ ଜଣେ ଭାଇ ଅଛନ୍ତି, ଯିଏକି ଆମ ପାଖକୁ ଅନେକ ଥର ଆସିଥିଲେ ଏବଂ ଆମେ ତାଙ୍କ ସମସ୍ୟାର ପ୍ରତିକାର ପାଇଁ ନିବେଦନ ପତ୍ର ଲେଖିବା ସହିତ ସୂଚନା ଅଧିକାର ଫର୍ମ ପୂରଣ କରି ତାଙ୍କୁ ବିଭିନ୍ନ କାର୍ଯ୍ୟାଳୟରୁ ସୂଚନା ମାଗିବା ପାଇଁ ଉପଦେଶ ଦେଇଥିଲୁ ଏବଂ ଆମ ପରାମର୍ଶ ଅନୁଯାୟୀ ସେ ମଧ୍ୟ ସୂଚନା ମାଗି ନିବେଦନ ପତ୍ର କରି ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହୋଇପାରିଛନ୍ତି। ଆମେ ତାଙ୍କର ସଂକ୍ଷିପ୍ତ ମତାମତ ନେବା। କୁହନ୍ତୁ, କ'ଣ ସୂଚନା ଆଇନ ଉପରେ କ'ଣ କେତେ ମାଗିଛନ୍ତି? ନମସ୍କାର, ମୋର ନାମ କରୁଣାକର ସାହୁ। ଆମ ଘର ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଖରକିଳି ଗ୍ରାମରେ। ମୁଁ ଏଇ ସୂଚନା ଆଇନ ଅନୁସାରେ 25ରୁ 30ଟି ନିବେଦନ ଉପରେ ମାଗିଥିଲି। ତେଣୁ ସେଇଥିରେ ମଧ୍ୟ ଆମର ଜନସାଧାରଣ ଉପକୃତ ହୋଇଛନ୍ତି। ଆଉ କିନ୍ତୁ ବିଳମ୍ବରେ, ବିଳମ୍ବ କାର୍ଯ୍ୟ ହେବା ଦ୍ୱାରା ସୂଚନା ଫର୍ମ ଦ୍ୱାରା ମାଗିଥିଲି। ଆଜି ଆମେ ଆମର ସୌଭାଗ୍ୟନଗର ତାମ୍ରିକ କଲୋନୀ ନିକଟରେ ଉପସ୍ଥିତ ରହିଛୁ। ଆଜି ଆମେ ଯେଉଁ ବୈଠକ ଏଠି ଗୋଟେ ଆଲୋଚନା ଚାଲିଛି, ଆମର ଏଇ ପାର୍ଶ୍ୱରେ ଯେଉଁ ରାସ୍ତା ଅବସ୍ଥା ଅତି ଶୋଚନୀୟ ହେଇଛି, ଯାହାକି ଜଳସେଚନ ବିଭାଗ ଦ୍ୱାରା ତା'ର ନିର୍ମାଣ ଏବଂ ମରାମତି ହେବା କଥା। କିନ୍ତୁ ବହୁ ଦିନ ହେଲା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲେ ମଧ୍ୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ତେଣୁ ଆମେ କାଲି କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ନିର୍ବାହୀ ଯନ୍ତ୍ରୀ ଜଳସେଚନ ବିଭାଗର ତାଙ୍କୁ ଲିଖିତ ନିବେଦନ ପତ୍ର ଦିଆଯିବ। ତାପରେ ଏକ ମାସ ପରେ ସେ କ'ଣ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ମଧ୍ୟ ଆମେ ସୂଚନା ଅଧିକାର ଆଇନ ଅନୁସାରେ ତାଙ୍କଠୁ ତଥ୍ୟ ମାଗିବା। ଯଦି ସେଥିରେ କିଛି ଅନିୟମିତତା ଦେଖାଦିଏ, ତେବେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତା'ର ପ୍ରତିକାର ପାଇଁ ନିବେଦନ କରିବା। ଆଜି ଏହି ଅବସରରେ ଆମର ଯେଉଁ ଭାଇ ଭଉଣୀମାନେ ସାମାଜିକ ପରିବର୍ତ୍ତନ ପାଇଁ କାର୍ଯ୍ୟ କରିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ଆମର ଏତିକି ନିବେଦନ ଯେ ଆପଣ ପ୍ରଥମେ ଜନସାଧାରଣଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୁଅନ୍ତୁ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଲିଖିତ ନିବେଦନ କରନ୍ତୁ। ତାପରେ ସୂଚନା ଅଧିକାର ଅନୁସାରେ ଆପଣ ତଥ୍ୟ ମାଗି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରନ୍ତୁ। ଆଜି ଆମେ ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନ ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆମର ଅଜୟ ଭାଇ ସମାଧାନ ସର୍ଚ୍ଚ କରି ଆପଣମାନେ ଆମର କାର୍ଯ୍ୟକ୍ରମକୁ ଦେଖିପାରିବେ ଏବଂ ତା ଉପରେ ମତାମତ ମଧ୍ୟ ଦେଇପାରିବେ। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନ ଦିଗରେ ଆମର ଏହି ଉଦ୍ୟମ ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ସମାଜର ସମୂହ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ଆମର କାର୍ଯ୍ୟକ୍ରମକୁ ଦେଖି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବେ, ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।